ପୃଥ୍ୱୀରାଜ ପାତ୍ର। ମୋର୍ ଘର ହଉଛେ ତୁରା, ବରଗଡ଼। ମୋର୍ ରେକ୍ଟମ୍ରେ କ୍ୟାନ୍ସର୍ ହେଲା। ମୁଇଁ ୱାଲ୍ଟେରରେ ଜାଣିଲା ପରେ ମୁଇଁ ବୁର୍ଲା ଆସିଲି। ବୁର୍ଲାରେ ଅପରେସନ୍ ନାଇଁ ହେଇପାରେ ବୋଇଲେ ମୋତେ କଟକ ପଠାଲେ। କଟକ ଗଲି। କଟକରେ ମୁଇଁ ଯେତେ ଲମ୍ବା ଚଉଡ଼ା ଲାଇନ୍ ପାଇଲି ଆଜ୍ଞା, ମୁଇଁ ଆଜ୍ ତକ୍ ନାଇଁ ବଞ୍ଚିଥିତି। ମୋର୍ ମଉସା ଜଣେ ମୋତେ ଖବର ଦେଲେ ଯେ ତାଙ୍କର ଶିଷ୍ୟ ଅଶ୍ୱିନୀ ପୂଜାରୀ ଭୀମସାର ହସ୍ପିଟାଲରେ ଅଛନ୍, ଆମର୍ ସର୍ଜରୀ ଡିପାର୍ଟମେଣ୍ଟରେ, ଆଉ ସେ ହିଁ ଅପରେସନ୍ କରିବେ ବୋଇଲେ। ଆଉ ମୋତେ ମୋର୍ ମଉସା ଆଣିକିରି ପୂଜାରୀ ସାର୍ଙ୍କର ସାଙ୍ଗେ ଦେଖା କଲେ, ଆଉ ପୂଜାରୀ ସାର୍ ମୋର୍ ଅପରେସନ୍ କଲେ। ଆଉ ମୁଇଁ ଯଦି ଭଗବାନକେ ନେଇ ଦେଖି ଆଜ୍ଞା, ବୋଲେ ପ୍ରକୃତିରେ ମୋର୍ ଲାଗି ଆଜି ଡକ୍ଟର ଅଶ୍ୱିନୀ ପୂଜାରୀ ହିଁ ଭଗବାନ, ଯେହେତୁ ସେ ମୋତେ ନୂଆ ଜୀବନ ଦାନ ଦେଇଛି ଆଉ ମୋତେ ଅପରେସନ୍ କରିକି ସେ ଆଜି ବଞ୍ଚେଇକି ରଖିଛନ୍। ଆଉ ଭବିଷ୍ୟତରେ ମୁଇଁ ଭଗବାନଙ୍କ ଠାରେ କାମନା କରୁଛେଁ କି ପୂଜାରୀ ସାର୍ଙ୍କର ଜୀବନ ସୁଖମୟ ହଉ ଆଉ ସେ ଶାନ୍ତିରେ ରହୁନ୍, ଏତ୍କି ମୋର୍। ହଁ, ଆଉ ତାଙ୍କୁ ପୁନଃ ଆମର ବୁର୍ଲା ଭୀମସାର ହସ୍ପିଟାଲରେ ଡାଇରେକ୍ଟର ପଦବୀରେ ନିଯୁକ୍ତି ଦିଆଯାଉ, ଏତ୍କି ମୁଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛେଁ ଆଉ ଗୁହାରି କରୁଛେଁ। ଆଉ ପଶ୍ଚିମ ଓଡ଼ିଶା କାଣା, ସାରା ଓଡ଼ିଶା ଲୋକଙ୍କୁ, ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛେଁ ଯେ ସେମାନେ ସମସ୍ତେ ଚେଷ୍ଟା କରିକିରି ଆମର ସହଯୋଗ କରୁନ୍ ଯେ ଯେନ୍ତା ଆମର ଡକ୍ଟର ପୂଜାରୀ ସାର୍ ପୁଣି ପୁନର୍ସ୍ଥାପନ ହେଇପାରିବେ, ସେଟା ମୋର। ଆଜ୍ଞା।